जय जगन्नाथ सांगने। तो आज संडे मम्मी मोर जाऊँ गोटे जगह बुले। मम्मी कुआडे जाऊँ? सेठी गले कहबा। ठीक अछि। सेठी गले कहया। हां टाइम हेलानी खरा हेला तो जाई होबन दिया। तो बे ऑटो रे जाऊ पड़ियो गोटे बस पाखु। आगे तो घर बाहरला बस मिलियार एबा हम बस पाखु जा पड़छि। बस्तान जिनिस ना ना चारिआडे बजार अच्छी। बजार ऊपर गाड़ी चलती मार्केट सेपड़े थिला ओवर ब्रिज काम चलती तो मार्केट साइड को पड़े राइट ने रे तो देखो ब्रिज काम चलती आड़े पड़े सब काम चलती ओवर ब्रिज काम छाड़ियो आम जाऊँ बस स्टैंड आम घर पाखे प्रॉब्लम कौन ना दुर्गा कलोनी आसे से कौन चल चली पड़े बस बहुत प्रॉब्लम जाओ पड़ी फास्ट गेट आमर यार डमना चाहले महापुर आड़े कौन जाऊँ आउ गोटे दंड महापुर मु तो फास्ट टाइम आउे डुडुमा कलोनी बस स्टाण देखनी बस स्टाण चेंज है बठू कौड़ा है मम्मी हरिहर ये बस स्टाण बस स्टॉप आइलुरी बस रे बसीसु बस छाड़ीनी और फास्ट गेट रे बस अच्छे देखो पॉइंट सेपटे आस्का जावाई एपटे आमर दिगपहंडी लाइन सेपटे आस्का लाइन एपटे ब्रह्मपुर बस छाड़ जीवु टाइम तो लगे तो आम आइलु लोकेशन को आवा बड़ मम्मी घर जा आई तो आइलु बापा भाई होटल देखी बापा होटल कौन कौन बन एटा कौन एटा तरकारी आउटा चना तरकारी आलू तरकारी सरीगलानी पूरी इडली बरा अच्छी चलती रोसे होटेल
ଏବେ ଆଇଲି ଏରି ମାର କେମିତି ଅଛୁ ସିଲୁ? ଭଲ ଅଛୁ? ଭଲ ଅଛି, ହଁ ଭଲ ଅଛି। ତମେ କେମିତି ଅଛ? ହଁ ଭଲ ଅଛି। ଆଉ ଚାଲ ଜଳଖିଆ ଖାଇବା ଚାଲ। ନାଇଁ ଏବେ ଚାଲ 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 ଜଳଖିଆ ଆଉ ଟିକେ ଯାଉ ଆଉ ଟିକେ ଯାଉ। ତ ବଡ଼ ମମି ଏବେ କହିଲେ ଯାହା ଜଳଖିଆ ଖାଇଦେ, ଆଉ ଗରମରେ ତ ଖାଇବାକୁ ଇଚ୍ଛା ହଉନି, ମାତ୍ର କହିଛନ୍ତି ତ ଖାଇବାକୁ ପଡ଼ିବ। ତ କ'ଣ ଖାଇବା? ଇଡଲି ଦୁଇଟା ଦେଇଦିଅ, ବରା ଗୋଟେ କାଢ଼ିଦିଅ, ଇଡଲି ଆଉ ଗୋଟେ ଦେଇଦିଅ। ହଁ ବାସ୍। ଚଟଣି ପକେଇଦିଅ। ନାଇଁ ନାଇଁ ଖଟା ନାଇଁ ଖଟା ନାଇଁ। ତ ଏବେ ଜଳଖିଆ ଖାଇବା ଏଇଟା। ଜଳଖିଆ ଖାଇବା, ଖାଇଲା ପରେ ଆଉ ଥରେ ତ ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତି ଲାଗୁଛି। ଟେଷ୍ଟ ଅଛି। ତ ଏବେ ରୋଷେଇ ପାଇଁ କଟାକଟି ଚାଲିଛି। ମମି ଏଇଟା କ'ଣ ରହେ କାଟୁଛ? ଏଟା ବିନ୍ସ, ଏଟା କଟି ପୋଟଳ, ଏଟା ଶିମଲା ମିର୍ଚ, ଏଟା ଗାଜର। କି ତରକାରୀ ହଇ? ତରକାରୀ ନାହିଁ, ବିରିୟାନୀ କରାହବ, ଡାଲ ଫ୍ରାଏ, କାକରା, ଖିରି, ଆଉ ଟମାଟୋ ଖଟା, ଭାତ ତରକାରୀ, ଚିପ୍ସ ସବୁ ବନା ହବ। ଆଜି ଆଜି ଖରାଳୁ ଭଲ ଆସେ ମିଳିବ ଟିକେ ଖାଇବାକୁ। ଆଜି ଖରାଳୁ ଟିକେ ଭୋଜି ଆଇଟମ୍ ହେଇଛି। ଖରାଳୁ ହେଇଛି ଭାତ ଆଉ ଡାଲି। ଡାଲି ପରେ ଏଇଟା କ'ଣ ହେଇଛି? ଏଇଟା ଆଜି ଘାଣ୍ଟ ତରକାରୀ ହେଇଛି। ଆଉ ଏଇଟା କ'ଣଟା? ଏଇଟା ଆଳୁ ଅଲଡ଼ି ଭଜା ହେଇଛି। ଆଉ ଏଇଟା ଗୋଟେ ଭଜା ଟାଇପ୍ର ହେଇଛି। ଏଇଟା ଟମାଟୋ ଖଟା ଆଉ ଚିପ୍ସ ହେଇଛି। ଆଉ ଟିକେ ସମୟ ପରେ ଖାଇବା ଯାଇକି ଆଉ ଟିକେ ସମୟ ପରେ ହବ। ଲୋକାନ ଆଇଲେ ଆଇଏ ଖାଇବାକୁ। ତାପରେ ଯିବା ଦମନାଚ ଦେଖିବାକୁ। ତ ଏବେ ରାତି ହେଲାଣି, ଆଉ ସମସ୍ତେ ଯେ ଯାହାର କାମ କରୁଛନ୍ତି। ମମି ଏଠି ମୋବାଇଲ ଦେଖୁଛନ୍ତି, ଆଉ ମା ବାପା ଇଆଡ଼େ ଦୋକାନରେ କଷ୍ଟମର କେଉଁ ଦଉଥିଲେ। ଏବେ ସରିଗଲା ସବୁ ସବୁ ସରିଗଲାଣି। ଆଉ ୟାର ତ ଦମନାଚ ହେଇଛି। ଦମନାଚ ହେଇଛି, ମହାପୁରୁ ଦେଖିବାକୁ ଯିବା। ଭୋଗ ଆଣିବା, ନାଟ ଦେଖିବାକୁ ଯିବା। ନାଟ ଗଲେ ଦେଖିବାକୁ ଯିବା। ନେଙ୍ଗାସ୍ତରେ ଦେଖିବାର ଅଛି, ଦଉଛି ନା ନାହିଁ। ଏ ଯେଉଁ ଆଗରେ ଲାଇଟ୍ ଜଳୁଛି, ସେଇଠି ନାଟ ହେଉଛି। ଏବେ ଆମେ ସବୁ ଖାଇବାକୁ ବୋଇଲୁଣୁ। ଏବେ ରୁଟି, ଏଇଟା ଚଣା ତରକାରୀ, ଏଇଟା ତଡ଼କା, ଚିପ୍ସ ଆଉ କାକରା ଆଉ ଆଳୁ ଭଜା ସବୁ ଖାଉଛୁ ମିଶିକିରି। କାକରା ଖାଇବା ଆସ। ଯେ ଖାଇବା ଆସ କାକରା ଖାଇବା। କାକରା ଖାଇବ? ଆସ। ଦୁଇଟା ପକେଇ ବସ। ଦୁଇଟା ନ ମିଳିଲେ ହବନି ଆମର ଦୋଷ। ତ ଏବେ ସବୁ ଖାଇ ବଇଛୁ। ଆଉ ଭାଇ ଦିନ ଯାକ କାମ କରୁଥିଲେ, ତାଙ୍କେ ଏବେ ଫ୍ରି ହେଇଛନ୍ତି। ଆଉ ଭାଇ ତାଙ୍କ ପରିଚୟ ଦେବେ। ଭାଇ ନିଅ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ନିର୍ଦ୍ଦେଶକ ଆର୍ଯ୍ୟନ କୁମାର ସାହୁ ଆଉ ସିଲୁ ମୋ ସାଙ୍ଗ ଭାଇ ତାର ନୂଆ ବ୍ଲଗ୍କୁ ଆପଣଙ୍କୁ ନୂଆ ବ୍ଲଗ୍ କରୁଛି। ସେ ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଆପଣ ତାକୁ ଭଲ ପାଇବା ଆଶୀର୍ବାଦ ଦେବେ। ଆଶା କରୁଛି ଆପଣମାନେ ସାରା ବ୍ରହ୍ମପୁରବାସୀ ସାରା ଓଡ଼ିଶାବାସୀ ତାକୁ ଅଜସ୍ର ଭଲ ପାଇବା ଦେବେ, ତାକୁ ଆଶୀର୍ବାଦ କରିବେ। ସେ ବହୁତ ଆଗକୁ ଯିବ। ଆଉ ଯେମିତି ଏବେ ଯେମିତି 700-800 ଭିଉ ଯାଉଛି, ସେମିତି ଆପଣ ଚାହିଁଲେ 7 ମିଲିୟନ 8 ମିଲିୟନ ଭିଉ ଯିବ। ଏତିକି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗଞ୍ଜାମ। ଆଉ ମୁଁ ଏବେ ଭୋଗ ପାଇଁ ଆଇଛି ଏଇଠି। ଆଉ ଲୋକମାନେ ପୁରା ଗହଳି ହେଇଗଲେଣି। ଦେଖନ୍ତୁ, ନାଟ ଦେଖିବା ପାଇଁ ଲୋକମାନେ ପୁରା ଗହଳି ହେଇଗଲେଣି। ଆଉ ମହାପ୍ରଭୁ ଭୋଗ ଖାଇବାକୁ ଯିବା ଏବେ। ଆଉ ଦେଖିବା କେମିତି ଖାଉଛନ୍ତି ମହାପ୍ରଭୁ ଭୋଗ। ଭାଇ ଆଇଛି, ଭାଇ ହେଲେ ଆଇଛନ୍ତି। ଦେଖିପାରୁଥିବେ ଆଜି ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଯାହା ନାଁ ସଞ୍ଜୟ ଭାଇ। ଭାଇ କ'ଣ କୁହ? ସଞ୍ଜୟ ଜଣେ ବହୁତ ଭଲ କଳାକାର, ଗୋଟେ ଲୁକାୟିତ କଳାକାର। ଆଜି ମୁଁ ଜାଣିଲି, ମାନେ 5 ବର୍ଷ ମିଶି ସାରିଲା ପରେ ଆଜି ଜାଣିଲି ତାଙ୍କର ଲକିଂ ପପିଂ ଡ୍ୟାନ୍ସ ବି ଅଛି। ଆଉ ସେ ଭଲ ଗୀତ ଲେଖିପାରନ୍ତି, ଗାଇପାରନ୍ତି, ତା ସହିତ ଭଲ ନାଚି ବି ପାରନ୍ତି। ତାହେଲେ ଆଜି ଆମେ ଏବେ ପ୍ରସାଦ ସେବନ ପାଇଁ ଯାଉଛୁ ମା କାଳୀଙ୍କ। ଆଉ ଆପଣ ଜାଣିଥିବେ ଗଞ୍ଜାମରେ କେତେ ଫେମସ୍, ଆଉ କେମିତି ପ୍ରସାଦ ହେବ ସିଲୁ ସେଇଟା ଭିଡ଼ିଓ କରି ଦେଖିବ। ଏବେ ଏତିକି ଲୋକ ବଇଛନ୍ତି ସବୁ। ସେଇ ଦଣ୍ଡୁଆନେ ବଇছে। ଦେଖିପାରୁଥିବେ ପୁରା ଭିଡ଼ିଓ ଅଛି। ଏଠି ବସିଲି, ଆମ ଭାଇ ହେଲେ ବଇଛନ୍ତି ଏଇଠି। ଦେଖ, ଦୋକାନ ଏଠି ବଇ ସାରିଲେଣି। ସବୁ ଲୋକ ବଇ ସାରିଲେଣି। ସିଆଡ଼େ ଅର୍ଣ୍ଣ ଆସି ସାରିଲାଣି। ଆଉ ଘରେ ତ ଖାଇଥିଲେ, ଟିକେ ଖାଇବା କଥା ମହାପ୍ରଭୁ ଭୋଗ। ଟିକେ ଦିଅ, ଟିକେ ଦିଅ। ଆଣିଥିଲା ଆଉ ଡାଲମା ବି ଆସିଲା। ଆସିଲି ଏଇଠି ଭୋଗ ଧରି ଏଇଠି ଘର ପାଇଁ। ଏବେ ଯାଉଛି ଘରୁ। ତ ଏବେ ଭୋଗ ଆଣି ଘରେ ଦେଇ ସାରିଲିଣି। ରାତି 3ଟା ହେଲାଣି। ଆଉ ଶୋଇବାକୁ ଯାଉଛି। ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।